ଆପଣଙ୍କୁ ଟେକ୍ଟିପିତ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଯୋଗ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। ନବଗ୍ରହ ଫାର୍ମ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, କିଷାନ ନଗର, କଟକ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଏଇ ଟେବୁଲଟି ଆପଣ ଦେଖିପାରିବେ। ଫାର୍ଷ୍ଟ ହେଉଛି ପୋଜିସନ, ଟୋଟାଲ ନମ୍ବର, କ୍ୱାଲିଫିକେସନ, ଏକ୍ସପିରିଏନ୍ସ ଇନ୍ ଇୟର୍ ଏବଂ ଦରମା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହୁଛି ଗୋଟେ ପୋଷ୍ଟ। ୟା ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର କିମ୍ବା ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର ମାର୍କେଟିଂ କିମ୍ବା ଗ୍ରାଜୁଏସନ୍ ଇନ୍ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ଅର୍ BBA କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଅର୍ ଇକ୍ୱିଭାଲେଣ୍ଟ। ୟା ପାଇଁ ଆପଣଙ୍କର ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଅଫ୍ ୱାର୍କିଂ ୱିଥ୍ ଫାର୍ମର୍ସ ଆଟ୍ ଗ୍ରାସରୁଟ୍ ଲେଭେଲ୍। ତ ଏଇ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଦରମା ରହିଛି 20,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ୟାର PDF ଲିଙ୍କ୍ ମୁଁ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଡିଟେଲ୍ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ରହୁଛି ଆପଣଙ୍କର ଏକାଉଣ୍ଟାଣ୍ଟ ପାଇଁ ରହୁଛି ଗୋଟେ ପୋଷ୍ଟ। ୟା ପାଇଁ କ୍ୱାଲିଫିକେସନ୍ +2 ୱିଥ୍ ମ୍ୟାଥମେଟିକ୍ସ ଆଜ୍ ଏ କମ୍ପଲସରୀ ସବଜେକ୍ଟ ଓର୍ ଅଲ୍ଟରନେଟିଭ୍ ୱିଥ୍ କମର୍ସ ଅର୍ ଏକାଉଣ୍ଟାନ୍ସି ବ୍ୟାକ୍ଗ୍ରାଉଣ୍ଡ ନଲେଜ୍ ଅଫ୍ ଏକାଉଣ୍ଟିଂ ସଫ୍ଟୱେୟାର। ତ ୟା ପାଇଁ ମଧ୍ୟ ଆପଣଙ୍କର 1 ଇୟର୍ର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଆଜ୍ ଆନ୍ ଏକାଉଣ୍ଟାଣ୍ଟ ହ୍ୟାଣ୍ଡଲିଂ ଫାଇନାନ୍ସିଆଲ ଟ୍ରାନ୍ସଫର ଟ୍ରାନ୍ସାକ୍ସନ୍ ୱିଥ୍ ଏକ୍ସପୋଜର୍ ଟୁ ଏକାଉଣ୍ଟିଂ ସଫ୍ଟୱେୟାର। ତ ଏଇ ଏକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଦରମା ରହୁଛି 10,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ୱିଲ୍ କନସିଷ୍ଟ ଅଫ୍ ସର୍ଟ ଲିଷ୍ଟିଂ ଅଫ୍ କ୍ୟାଣ୍ଡିଡେଟ୍ ଅନ୍ ବେସିକ୍ ଅଫ୍ ଏକାଡେମିକ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଆଣ୍ଡ ସ୍କିଲ୍ ଫଲୋଡ଼୍ ବାଇ ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଏକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ମେଲ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆପଣଙ୍କର ଅପଡ଼େଟେଡ୍ CVକୁ ତଳେ ଅଛି ତା'ର ଗୋଟେ ଇମେଲ୍ ଆଇ ଡ଼ି, ସେଇଠି ଆପଣ ଆପଣଙ୍କର ବାୟୋଡାଟା, କ୍ୱାଲିଫିକେସନ୍, ଏଜ୍, ଏକ୍ସପିରିଏନ୍ସ ଡିଟେଲ୍ ସବୁ କିଛିକୁ ଏଇଠି ଅଛି ତା'ର ଗୋଟେ ଇମେଲ୍ ଆଇ ଡ଼ି, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ନବଗ୍ରହ FPO କଟକ ସଦର @gmail.com ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ବିଫୋର୍ 5/7/2024। ତ ଯେଉଁମାନେ ବି ସର୍ଟ ଲିଷ୍ଟ ହେବେ ସେମାନଙ୍କୁ କେବଳ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ତା'ର ଆଡ୍ରେସ୍ ରହୁଛି ନବଗ୍ରହ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, ପ୍ରହରାଜପୁର, ସୋମପୁର, କିଷାନ ନଗର, କଟକ, ଯାହାର ପିନ୍କୋଡ଼୍ ରହୁଛି 7541300। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।